ଆସାମ ପରେ ଓଡ଼ିଶା ଗୋହତ୍ୟା ଓ ଗୋଚାଲାଣ ରୋକିବାକୁ ଆସିବ କଡ଼ା ଆଇନ। ସ୍ୱାଗତ କଲେ ବିରୋଧୀ, ଆଇନ ଜାଲରେ ପଡ଼ିବେ ତ ଗୋମାଫିଆ। ରାଜ୍ୟରେ ଗୋଚାଲାଣ ରୋକିବାକୁ ସରକାରଙ୍କ ନୂଆ ଆକ୍ସନ ପ୍ଲାନ, କଡ଼ା ଆଇନ ସହ ବିଧାନସଭାରେ ନୂଆ ବିଲ୍ ଆଣିବେ ରାଜ୍ୟ ସରକାର। ଏଥିପାଇଁ ସରକାରୀ ସ୍ତରରେ ଚାଲିଛି ବିଚାର ବିମର୍ଶ। ଓଡ଼ିଶାରୁ ବାହାର ରାଜ୍ୟକୁ ଗୋଚାଲାଣ ବଢ଼ୁଥିବା ବେଳେ ଏଥିରେ ରୋକ ଲଗାଇବାକୁ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ସରକାର ବହୁତ ଗୁରୁତ୍ୱର ସହିତ ଏ ବାବଦରେ ବିଚାର କରୁଛନ୍ତି ଯେ ଗୋମାଂସ ନିରୋଧ ବିଲ୍, ଯୋଉଟା ଗୋହତ୍ୟା ନିରୋଧ ବିଲ୍, ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯୋଉ ପ୍ରକ୍ରିୟା, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ। ଗତ କିଛି ବର୍ଷ ହେଲା ଗୋଚାଲାଣର ହଟସ୍ପଟ ପାଲଟିଛି ଓଡ଼ିଶା। ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଭଳି ଜିଲ୍ଲାରୁ ପଶ୍ଚିମବଙ୍ଗ ଓ ହାଇଦ୍ରାବାଦକୁ ଚାଲାଣ ହେଉଛି ଗୋରୁ ଓ ଗୋରୁ ମାଂସ। ଏହା ପଛରେ ମାଫିଆଙ୍କ ଏକ ବଡ଼ ରାକେଟ୍ କାମ କରୁଥିବା ବେଳେ ପ୍ରଚ୍ଛଦ ପଟରେ ରହି କିଛି ରାଜନୈତିକ ବଡ଼ ହସ୍ତୀଙ୍କ ହାତ ଥିବା ଅଭିଯୋଗ ହୋଇଛି। ହେଲେ ଚଢ଼ାଉରେ କେବଳ ଧରାପଡ଼ୁଛନ୍ତି ମଧ୍ୟସ୍ଥି, ମୁଖ୍ୟ କାର୍ପଟଦାରଙ୍କ ପାଖରେ ପହଞ୍ଚୁନି ଆଇନର ହାତ। ଏବେ ଗୋହତ୍ୟା ଓ ଚାଲାଣ ରଖିବାକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ବର୍ତ୍ତମାନ ଗୋଟେ କମିଟି ଫର୍ମେସନ ହୋଇଛି ଏବଂ ସେ କମିଟିରେ ଆର ରୂପରେଖ କରାଯିବ, କିପରି ଭାବରେ ଗୋସୁରକ୍ଷା ହୋଇପାରିବ, ଗୋଚାଲାଣ ବନ୍ଦ ହେବ, ଗୋହତ୍ୟା ବନ୍ଦ ହେବ ଏବଂ ଗୋବଂଶ ବୃଦ୍ଧି ହେବ। ଲୋକ ରପ୍ତାନି କରୁଛନ୍ତି, କାହିଁକି ଗୋମାଂସ ରପ୍ତାନି ହେଉଛି ତାକୁ ଆଗେ ବନ୍ଦ କରାଯାଉ। ଭାରତ ବର୍ଷର ଟୋଟାଲି ଗୋମାଂସ ରପ୍ତାନି ବନ୍ଦ କରାଯାଉ, ସେ ବନ୍ଦ କରିକି ତାପରେ ଏ ବିଲ୍ ଆଣୁ। ବିଲ୍କୁ ମୁଁ ବିରୋଧ କରୁନି, କିନ୍ତୁ ଗୋଟିଏ କଥା କହିବି, ବିଦେଶୀ ରପ୍ତାନି ବନ୍ଦ କରାଯାଉ। ବିଦେଶକୁ ଯୋଉ ପଠାଯାଉଛି ତାକୁ ବନ୍ଦ ହେଇଗଲେ ଚାରିଆଡେ ବନ୍ଦ ହେଇଯିବ। ଦିନକ ତଳେ ଆସାମରେ ସବୁ ହୋଟେଲ, ରେସ୍ତୋରାଁ ଓ ସାଧାରଣ ମାର୍କେଟରେ ଗୋମାଂସ ବିକ୍ରି ଉପରେ ରୋକ ଲଗାଇଛନ୍ତି ସେଠାକାର ସରକାର। ଏବେ ଓଡ଼ିଶାରେ ନୂଆ ଆଇନ ଆସିଲେ ଗୋଚାଲାଣ ଉପରେ ରୋକ ଲାଗିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।